ସରି ଆସୁଛି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଆସନ୍ତାକାଲି ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଶେଷ କାର୍ଯ୍ୟଦିବସ। ରବିବାର ରାଷ୍ଟ୍ରପତି ଭବନରୁ ନେବେ ବିଦାୟ। ଏହା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଅଶୋକା ହୋଟେଲରେ ରାମନାଥଙ୍କ ସମ୍ମାନରେ ରାତ୍ରଭୋଜନ ପ୍ରଦାନ କରିଛନ୍ତି ମୋଦି। ଗତକାଲି ସନ୍ଧ୍ୟାରେ ଏହି ରାତ୍ରଭୋଜନ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହୋଇଥିଲେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରର କ୍ୟାବିନେଟ୍ ମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନେକ ଜନଜାତି ନେତାଙ୍କ ସମେତ ପଦ୍ମ ସମ୍ମାନରେ ସମ୍ମାନିତ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଆଜି ସଂସଦ ପକ୍ଷରୁ ମଧ୍ୟ ରାମନାଥ କୋବିନ୍ଦଙ୍କ ସମ୍ମାନରେ ଏକ ବିଦାୟୀ ସମାରୋହ ଆୟୋଜନ କରାଯିବ। ସଂସଦର ସେଣ୍ଟ୍ରାଲ ହଲ୍ରେ ଏହି ସମାରୋହ ଆୟୋଜିତ ହେବାକୁ ଥିବାବେଳେ ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ସଂସଦର ସଦସ୍ୟମାନେ ଉପସ୍ଥିତ ରହିବେ। ଜୁଲାଇ 25 ରାମନାଥ କୋବିନ୍ଦ ଭାରତୀୟ ଗଣତନ୍ତ୍ରର 14ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଏହା ପୂର୍ବରୁ 2015-2017 ପର୍ଯ୍ୟନ୍ତ ସେ ବିହାରର ରାଜ୍ୟପାଳ ଥିଲେ। 1994 ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସୁପ୍ରିମକୋର୍ଟରେ ସେ ପ୍ରାୟ 16 ଧରି ଓକିଲାତି କରିଥିଲେ। ରାଜନୀତିରେ ପ୍ରବେଶ କରିବା ପରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ 28 ଦେଶ ଗସ୍ତ କରିଛନ୍ତି। ସେ ଅନେକ ଦେଶରେ ସର୍ବୋଚ୍ଚ ରାଜ୍ୟ ସମ୍ମାନ ମଧ୍ୟ ପାଇଛନ୍ତି। ଅବସର ପରେ ଜନପଥ ରୋଡ୍ 12 ଆବଣ୍ଟିତ ବାସଭବନକୁ ଯିବେ ରାମନାଥ କୋବିନ୍ଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।